ଫାଇନାଲି ଆସି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଆଉ ଏ ଜାଗାଟା ନାଁ ହେଉଛି କିଆଝରି। ୱାଓ, ସବୁଠୁ ମସ୍ତ ଲାଗୁଛି। ତାପଙ୍ଗ ଯାଇଥିଲୁ, ତାପଙ୍ଗ ତ ଏବେ ବ୍ୟାନ୍ ହେଇଯାଇଛି, କିନ୍ତୁ ତାପଙ୍ଗଠୁ ଏଇ ଜାଗାଟା ଆହୁରି ବଢ଼ିଆ ଲାଗୁଛି। ସେଇଟା ବଡ଼ ଏରିଆଟା ଥିଲା, ଏଇଟା ଟିକେ ଜଷ୍ଟ ତାଠୁ ଟିକେ ଛୋଟ ଏରିଆ ହେବ। ଦେଖିଦିଅନ୍ତୁ, ଛୋଟ ଏରିଆ ହେବ କିନ୍ତୁ ତାପଙ୍ଗଠୁ ବି ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ନିଛାଟିଆ ଅଛି ଜାଗାଟା, ମେ ବି ଅନସେଫ୍ ବି ଦେଖନ୍ତୁ, ବହୁତ କିଆ ଗଛ ଅଛି, ସେଇଥିପାଇଁ ଜାଗାଟା ନା ହେଉଛି କିଆଝରି। ଜାଗାଟା ବହୁତ ସୁନସାନ ଜାଗାଟା, ଏଠି ବି ପ୍ରାୟ କେହି ବୁଲିବାକୁ ଏତେ ଆସୁନାହାନ୍ତି। ଆଉ ଆମେ ତ ଏବେ ଆସିଛୁ, ଏଠି କେହି ନାହାନ୍ତି, ଏବେ ବୁଲିବାକୁ ବି କେହି ଆସିନାହାନ୍ତି। କାମ ଫାମ ଯାହା ସେପଟେ ଚାଲିଛି, ଲୋକ ଅଳ୍ପ ଅଛନ୍ତି। ଆଉ ସେପଟେ ଯେଉଁ ଜାଗାଟା ଦେଖୁଛନ୍ତି, ଗଛ ଅଛି, ପାହାଡ଼, ସବୁଠୁ ବହୁତ ବଢ଼ିଆ ଜାଗାଟା। ଏଇଟା ବି ଦେଖନ୍ତୁ, ଏଇଟା ବି ଗୋଟେ ଛୋଟ ଗଡ଼ିଆ ଭଳିଆ ତ ଲାଗୁଛି, ଟିକେ ବଡ଼ ଗଡ଼ିଆ ଭଳିଆ। ସେପଟଟା ହେଉଛି ଆମର କିଆଝରି ଥିଲା, ଦେଖନ୍ତୁ ସେଇପଟ ପାହାଡ଼, ଏଇପଟ ପାହାଡ଼ ସେଇ ତଳଟା ଥିଲା କିଆଝରି। ତା ସାଇଡ଼୍ରେ ବି ବହୁତ ଛୋଟ ଛୋଟ ଏମିତି ପାଣି ଟାଇପ୍ର ଅଛି, ଗଡ଼ିଆ ଭଳିଆ ହେଇଛି। ଏଇଟା ବି ଏତେ ଭଲ ଲାଗୁନି, ତଥାପି ଛୋଟ ଛୋଟ ଅଛି, ଆରପଟେ ବି ଅଛି, ସେଇପଟ ଏରିଆଟାକୁ ବି ଭଲ ଅଛି ପାଣି ଫାଣି ଟାଇପ୍ର। ଆଉ ଯାଇକି ସେପଟେ ଭିଡ଼ିଓ କରିବା। ଛୋଟ ବଢ଼ିଆ ଭଳିଆ ତ ଲାଗୁଛି ଛୋଟ ଜାଗାଟା, କିନ୍ତୁ ବଢ଼ିଆ ଲାଗୁଛି। ଆଉ ଆମ ଗ୍ରୁପ ପିଲା ଆସିଛନ୍ତି। ଭାଇ କେମିତି ଲାଗୁଛି ପାଣିଟା? ପାଣିଟା ଗରମ ଅଛି, ଚଳିବ ଚଳିବ। ଗଭୀର କେତେ ଅଛି? ଉପମା ଖାଇକରି ହାତ ଏଠି ଧୋଇଲୁ ଆମେ, କାମ ଦେଲା। ଗଭୀର କେତେ ଅଛି? ଗଭୀର କେତେ ଅଛି? ବହୁତ ଅଛି, ଗଭୀର କେତେ ଅଛି? ତମେ ତଳକୁ ଯାଇକି ଦେଖ, ଭାଇ ତଳକୁ ଯାଇ ହବନି ବା। ବଢ଼ିଆ ଲାଗୁଛି ଜାଗାଟା, ବଢ଼ିଆ ଲାଗିଲା। ଆଉ ରୋଡ୍ ଟିକେ ଏତେ ଭଲ ନାହିଁ, କିନ୍ତୁ ଜାଗାଟା ୱାଣ୍ଡରଫୁଲ୍ ହେଇଛି। ତାପଙ୍ଗ ରହିଲା ପଛପଟେ, ଏଇଟା ହେଉଛି କିଆଝରି, ତାପଙ୍ଗର ଜଷ୍ଟ ଟିକେ ଆଗକୁ ଏଇଟା କିଆଝରି। ଜାଣିନାହାନ୍ତି ଅବଶ୍ୟ କେତେ ଜାଗାଟା, ଆଉ ଏତେ କେହି ସେଥିପାଇଁ ବୁଲିବାକୁ ଆସୁନାହାନ୍ତି। ଜାଗାଟା ବହୁତ ନିଛାଟିଆ ବି ଟିକେ ଲାଗୁଛି, ଯଦି ଆସିବାକୁ ବି ପ୍ଲାନିଂ କରୁଛନ୍ତି, ମେ ବି ଝିଅମାନଙ୍କ ପାଇଁ ଏତେ ସେଫ୍ ନାହିଁ ଏ ଜାଗାଟା। ଆଉ ଥ୍ୟାଙ୍କ ୟୁ।